ଦେଖନ୍ତୁ ସିଏମ୍ କିଷାନ ଯୋଜନାର 2000 ଟଙ୍କା ଆସିଗଲା। ତେବେ ଏହି ଟଙ୍କା କାହାକୁ ମିଳିଲା? ତା ଛଡ଼ା ଯଦି ଆପଣ ବି ଏଥିରେ ଆବେଦନ କରିଛନ୍ତି, ଏହି ଟଙ୍କା ଆପଣଙ୍କୁ ମିଳିବ କି ନାହିଁ, ଯାହାର ଲିଷ୍ଟ ଆମେ ଭିଡିଓରେ ଦେଖିବା। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏକଥା ଜାଣିଥିବେ, ଆଜି ଅକ୍ଷୟ ତୃତୀୟା ଅବସରରେ ସରକାର 2000 ଟଙ୍କା ଦେବେ ବୋଲି ପୂର୍ବରୁ ମଧ୍ୟ ଘୋଷଣା କରିଥିଲେ। ହେଲେ ଫାଇନାଲି ଟଙ୍କା ମଧ୍ୟ ଖାତାରେ ଜମା ହୋଇଯାଇଛି। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଆପଣଙ୍କୁ ବି ଟଙ୍କା ମିଳିଛି କି ନାହିଁ ଆପଣ ଚାହିଁଲେ ଚେକ୍ କରିପାରିବେ। ଏଥିପାଇଁ cmkisan.odisha.gov.in ପୋର୍ଟାଲ ଭିଜିଟ୍ କରିବେ, ଯାହାର ଲିଙ୍କ ମଧ୍ୟ ଆମେ ଡେସ୍କ୍ରିପ୍ସନରେ ଦେଇଦେଇଛୁ। ଏଇଠି ଦେଖନ୍ତୁ ଆପଣଙ୍କ ସାମ୍ନାରେ ଅପସନ୍ ରହିଛି ପୂର୍ବରୁ ପଞ୍ଜୀକୃତ। ଯଦି ଆପଣ ପୂର୍ବରୁ ପଞ୍ଜୀକୃତ କୃଷକ ଅଟନ୍ତି, ତେବେ ଆପଣଙ୍କର ନୂତନ କୃଷକ ପଞ୍ଜୀକରଣ ସ୍ଥିତି ଏମିତିକି ଇ-କେୱାଇସି ସ୍ଥିତି ଯାଞ୍ଚ କରିପାରିବେ। ତେବେ ଏଇଠି ଦେଖନ୍ତୁ ସ୍ଥିତି ଯାଞ୍ଚ କରନ୍ତୁ ରହିଛି, ତାରି ଉପରେ କ୍ଲିକ୍ କରିବେ। ଏଇଠି ନିଜର ଆଧାର ନମ୍ବର ଦେଇକି ଶୋରେ କ୍ଲିକ୍ କରିବେ। ଦେଖନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଯେପରି ମୁଁ ଆଧାର ନମ୍ବର ଦେଇଛି, ଶୋରେ କ୍ଲିକ୍ କରୁଛି, ଆପଣଙ୍କ ସାମ୍ନାରେ କ'ଣ ଆସିବ ତାହା ମଧ୍ୟ ଦେଖନ୍ତୁ। ଏମିତି କିଛି ଓପନ୍ ହେବ। ଓପନ୍ ହେଲା ପରେ ତଳକୁ ତଳକୁ ସ୍କ୍ରୋଲ୍ କରିବେ। ଆପଣଙ୍କୁ ଯେତେ ଥର ଟଙ୍କା ଆସିଥିବ ଏ ସବୁ ମଧ୍ୟ ଟଙ୍କା ମଧ୍ୟ ଦେଖନ୍ତୁ ଅଲରେଡି ଦେଖାଇ ଦେଉଛି କେତୋଟି କିସ୍ତି ପାଇଛନ୍ତି, କେତୋଟି ଇନଷ୍ଟଲମେଣ୍ଟ ମିଳିସାରିଛି। ଆପଣ ଏମିତି ସମ୍ପୂର୍ଣ୍ଣ ଅପଡେଟ୍ ମଧ୍ୟ ଚେକ୍ କରିକି ଦେଖିପାରିବେ। ପୁରା ଇନଷ୍ଟଲ ୱାଇଜ୍ ମଧ୍ୟ ଲେଖାଯାଇଛି। ତେବେ ଏଇ ପ୍ରୋସେସରେ ଦେଖନ୍ତୁ ଯେମିତିକି ପେମେଣ୍ଟ ସକ୍ସେସ୍ ବଗେରା ଦେଖାଉଛି। ତେବେ ଇଏ ରହିଛି ତାର ପ୍ରୋସେସ୍, ଯାହାକି ଆପଣମାନେ ଚେକ୍ କରିକି ଜାଣିପାରିବେ ଆପଣଙ୍କୁ ଆସୁଛି କି ନାହିଁ ଟଙ୍କା। ଖାଲି ସେତିକି ନୁହେଁ, ତା ଛଡ଼ା ଆପଣ ଚାହିଁଲେ ଦେଖନ୍ତୁ ଇ-କେୱାଇସି ସ୍ଥିତି ବି ଆପଣ ଯାଞ୍ଚ କରିଦେବେ ଆପଣଙ୍କର ଇ-କେୱାଇସି ରହିଛି କି ନାହିଁ। ଯେଉଁମାନଙ୍କର ଇ-କେୱାଇସି ନଥିବ ସେମାନେ ଆବେଦନ କରିଥିଲେ ବି ସବୁ ଠିକ୍ ଥିଲେ ବି ସେମାନଙ୍କୁ ମଧ୍ୟ ଟଙ୍କା ଆସିବ ନାହିଁ। ତେବେ ଇ-କେୱାଇସି କରିବା ପାଇଁ ମଧ୍ୟ ଇଜି ପ୍ରୋସେସ୍। ଆଧାର ନମ୍ବର ଦେଇକି ଯେଉଁ କ୍ୟାପ୍ଚା ଦେଖୁଛନ୍ତି କ୍ୟାପ୍ଚା ଦେବେ, ଗେଟ୍ ଓଟିପିରେ କ୍ଲିକ୍ କରିବେ, ଆପଣଙ୍କୁ ଓଟିପି ଆସିବ। ଓଟିପି ଦେଇକି ମଧ୍ୟ ଆପଣ ଇ-କେୱାଇସି କରିପାରିବେ। ଯାହାର ମୋବାଇଲ ନମ୍ବର ଲିଙ୍କ ନଥିବ ସେମାନେ ଚାହିଁଲେ ଆଖି ଏମିତିକି ଫିଙ୍ଗରପ୍ରିଣ୍ଟ ମାଧ୍ୟମରେ ଏଠି ଇ-କେୱାଇସି କରିହେବ। ଏଥିପାଇଁ ନିୟରେଷ୍ଟ ଆପଣ କମନ ସର୍ଭିସ ସେଣ୍ଟର ଯୋଉଟାକି CSC କିମ୍ବା ମୋ ସେବା କେନ୍ଦ୍ର ଏ ଦୁଇଟି ଜାଗାରେ ମଧ୍ୟ ଆପଣ ଚେକ୍ କରିପାରିବେ। ତା ଛଡ଼ା ଯେମିତିକି କହିଲି, ଏଥିରେ ମଧ୍ୟ ଆପଣ ଯେଉଁମାନେ ନୂଆ ଆବେଦନ ଏପର୍ଯ୍ୟନ୍ତ କରିନାହାନ୍ତି, ତ ଦେଖନ୍ତୁ ପଞ୍ଜୀକରଣ କରନ୍ତୁ ରହିଛି, ସେମାନେ ଚାହିଁଲେ ନ୍ୟୁ ଫାର୍ମର ମଧ୍ୟ ରେଜିଷ୍ଟର କରିପାରିବେ ବା ନୂଆ ଆବେଦନ କରିପାରିବେ। ପୁଣି ମଧ୍ୟ ଆଗାମୀ କିସ୍ତି ଯେତେବେଳେ ଆସିବ ଆପଣ ଟଙ୍କା ପାଇପାରିବେ। ହେଲେ ଆଜି ମଧ୍ୟ ହିତାଧିକାରୀଙ୍କ ଖାତାରେ ଟଙ୍କା ଜମା ହେଇଛି। ଯଦି ଆପଣଙ୍କ ଖାତାରେ ଜମା ହୋଇନାହିଁ, ତେବେ ଆଉ କିଛି ଦିନ ପର୍ଯ୍ୟନ୍ତ ୱେଟ୍ କରନ୍ତୁ, ଗୋଟେ ଦୁଇ ଦିନ ଭିତରେ, କାହିଁକିନା ସବୁବେଳେ ଏକାବେଳେ ସମସ୍ତଙ୍କ ଖାତାରେ ଆସିନଥାଏ, କିଛି କ୍ଷେତ୍ରରେ ମଧ୍ୟ ଲେଟ୍ ବି ହୋଇଥାଏ। ତେଣୁକରି ଆଜି ଆସିଲା, କିଛି ଖାତାରେ ଆଜିକୁ ଜମା ହେବ, ପ୍ଲସ୍ ଆଉ କିଛି ହିତାଧିକାରୀ ଖାତାରେ କାଲି ସୁଦ୍ଧା ମଧ୍ୟ ଜମା ହେବ। ତେବେ ଆପଣ ମଧ୍ୟ ନିଜ ନିଜ ବ୍ୟାଙ୍କରେ ଯାଇ ମଧ୍ୟ ଚେକ୍ କରିପାରିବେ।